ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବାକୁ ପାଇବେ ମାୟା ଓ ମମତା ସିରିଏଲରେ ପଲ୍ଲବୀ ହସ୍ପିଟାଲରୁ ଆସି ମନ ଦୁଃଖରେ ଶୋଇପଡ଼ିଥିବ। ମୁନ୍ ମୁନ୍ ଚା ନେଇ ଆସିବ ଆଉ କହିବ, "ଉଠିବା ହୁଅନ୍ତୁ ମ୍ୟାଡ଼ାମ୍।" ପଲ୍ଲବୀ କହିବ, "ତୁ ପୁଣି ଏଠିକି ଚା ନେଇ ଆସିଲୁ? ମୁନମୁନ୍, ତୋ ଦେହ ଏବେ କମ୍ଫର୍ଟେବଲି ଭଲ ହେଇନି, ତୁ କାହିଁକି ଏତେ ପରିଶ୍ରମ କରୁଛୁ?" ମୁନମୁନ୍ କହିବ, "ମୁଁ ତ ଭଲ ହେଇଯିବି ପଲ୍ଲବୀ, କିନ୍ତୁ ତୁ କେବେ ଭଲ ହେବୁ?" ପଲ୍ଲବୀ କହିବ, "ମୋର କ'ଣ ହେଇଛି? ମୁଁ ତ ଏକଦମ ଠିକ୍ ଅଛି।" ମୁନମୁନ୍ କହିବ, "କାହିଁକି ନାଟକ ତୁ କରୁଛୁ ପଲ୍ଲବୀ? କ'ଣ ଲୁଚଉଛୁ ତୁ ମୋ ପାଖରେ? କ'ଣ ହେଇଛି କହ। ମୁଁ ତୋତେ ଭଲ ଭାବରେ ଜାଣିଛି ପଲ୍ଲବୀ। ତୁ ଆଜି ବହୁତ ଲୋ ଦେଖାଯାଉଛୁ, ତେଣୁ କିଛି ନା କିଛି ତ ନିଶ୍ଚୟ ହେଇଛି।" ପଲ୍ଲବୀ କହିବ, "ହଁ, ତୁ ଠିକ୍ ଅନୁମାନ କରିଛୁ। ଆକ୍ଚୁଆଲି ରାଜ ଆଜି ମୋତେ ପ୍ରପୋଜ୍ କଲେ ଆଉ ଏଥିରେ ସିଏ ବହୁତ ସିରିୟସ୍ ଥିଲେ।" ମୁନମୁନ୍ ଖୁସି ହୋଇଯିବ ଆଉ ଖୁସିରେ ନାଚିବ। ଏପଟେ ଲଲିତ କହିବ, "Are you serious, Raj?" ରାଜ କହିବ, "Yes, Dad, I am serious." Lalit ବହୁତ ଖୁସି ହୋଇଯିବ ଆଉ କହିବ, "ରାଜ, ମୋତେ ଖାଲି ଗୋଟେ କଥା କହ, ତୁ ଯେତେବେଳେ ପଲ୍ଲବୀକୁ ପ୍ରପୋଜ୍ କଲୁ ତାର?" ରାଜ କହିବ, "ଡାଡ୍, ସେ ତାଙ୍କ ପାଷ୍ଟ ଲାଇଫ୍ରେ ହ୍ୟାଙ୍ଗଓଭରରେ ଏବେ ବି ଅଛନ୍ତି। ସେଥିପାଇଁ ସେ ଏ ବିଷୟରେ ଚିନ୍ତା କରିବା ପାଇଁ ତାଙ୍କୁ ଆଉ କିଛି ଦିନ ସମୟ ଦରକାର।" ଲଲିତ କହିବ, "ହଁ, ଝିଅମାନେ ଏମିତି କହିବାଟା ସ୍ୱାଭାବିକ କଥା। ତାପରେ ତୁ କ'ଣ କହିଲୁ ରାଜ?" ରାଜ କହିବ, "ଅଫକୋର୍ସ ଡାଡ୍, ମୁଁ ୟେସ୍ କହିଲି। ମୁଁ କହିଲି, ତମେ ଯାହା ବି ଡିସିସନ୍ ନେବ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି।" ଲଲିତ ବହୁତ ଖୁସି ହୋଇଯିବ ଆଉ କହିବ, "Oh my son, you are great." Lalit ବହୁତ ଖୁସି ହୋଇଯିବ ଆଉ କହିବ, "ରାଜ, ଏ ଖୁସିରେ ତ ଆମକୁ ସେଲିବ୍ରେଟ୍ କରିବା ଦରକାର ନା, ଆଉ ଡ୍ରିଙ୍କସ୍ କରିବା ପାଇଁ ନେଇ ଆସିବ।" ଆଉ ରାଜ କହିବ, "ଡାଡ୍, ପଲ୍ଲବୀ ଏପର୍ଯ୍ୟନ୍ତ ମୋତେ ୟେସ୍ କରିନାହାନ୍ତି। ଆପଣ କ'ଣ ଭାବୁଛନ୍ତି, ପଲ୍ଲବୀ ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିବେ?" ଏପଟେ ପଲ୍ଲବୀ କହିବ, "ମୁଁ ଜାଣିପାରୁନି ମୋର ଏବେ କ'ଣ କରିବା ଉଚିତ କି। ମୁଁ ଏପର୍ଯ୍ୟନ୍ତ ଡିସାଇଡ୍ ବି କରିପାରୁନି ମୁଁ ତାଙ୍କୁ କ'ଣ କହିବା ଉଚିତ। ମୁଁ ତାଙ୍କୁ ଟାଇମ୍ ମାଗିଛି। ମୁନମୁନ୍, ମୁଁ ତ ତାଙ୍କୁ ହଁ କହିବା ପାଇଁ ଚାହୁଁନି, କିନ୍ତୁ ଏଥିରେ ମୁଁ ତାଙ୍କୁ ନା କହିକି ତାଙ୍କ ମନ ଦୁଃଖ କେମିତି କରିବି? ଆଉ ଏମିତିରେ ବି ସେ ମୋ ପାଇଁ ଅଲରେଡ଼ି ରିଙ୍ଗ କିଣି ସାରିଛନ୍ତି। ଆକ୍ଚୁଆଲି ତାଙ୍କ ବର୍ଥଡେ ଦିନ ଯେଉଁ ପ୍ରପୋଜ୍ କରିଥିଲେ, ସେଇଟା ହେଉଛି ରିଏଲ୍ ପ୍ରପୋଜାଲ୍। ସେଇଟା ମଜାକ ନଥିଲା।" ମୁନମୁନ୍ କହିବ, "ଆକ୍ଚୁଆଲି ପଲ୍ଲବୀ, ଏ କଥା ବହୁତ ସିରିୟସ୍ ହୋଇଗଲାଣି। ତେଣୁ ତୋତେ ଏହା ଉପରେ କିଛି ନା କିଛି ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।" ପଲ୍ଲବୀ କହିବ, "ହଁ, କିନ୍ତୁ ମୁଁ କ'ଣ ଡିସିସନ୍ ନେବି ମୁନମୁନ୍?" ମୁନମୁନ୍ କହିବ, "ତୁ ମୋତେ ଗୋଟିଏ କଥା କହ ପଲ୍ଲବୀ, ତୁ କ'ଣ ଜିଜୁଙ୍କୁ ଏବେ ବି ଲଭ୍ କରୁଛୁ? ତାଙ୍କ ସ୍ମୃତିରେ ତୁ ତୋ ସାରା ଜୀବନ ଏମିତି କାଟିବା ପାଇଁ ଚାହୁଁଛୁ? ଯଦି ହଁ, ତାହେଲେ ତୁ ରାଜକୁ ଏକଥା କହିଦେ, କାରଣ ତାଙ୍କୁ ଏମିତି ଲଟକେଇ ରଖିବା ଉଚିତ ନୁହେଁ। କିନ୍ତୁ ମୋତେ ଯଦି ପଚାରିବୁ, ତାହେଲେ ମୁଁ କହିବି ତୁ ତୋ ଲାଇଫରେ ଆଗକୁ ଆଗେଇବା ପାଇଁ ଚାହୁଁଛୁ।" ତାପରେ ଲଲିତ କହିବ, "ତାହେଲେ ରାଜ, ତୁ ଜଲ୍ଦି ଫ୍ରେଶ୍ ହୋଇଯା। ଏ ଗୁଡ୍ ନ୍ୟୁଜ୍ ଯାଇକି ତୋ ମାଆକୁ ଦେବା।" ପରେ ରାଜର ମାଆର ଫଟୋ ପାଖରେ ରାଜ ଆଉ ଲଲିତ ଛିଡ଼ା ହୋଇ ଲଲିତ କହିବ, "ମୀରା, ଫାଇନାଲି ସେ ଝିଅକୁ ରାଜ ପ୍ରପୋଜ୍ କରିଦେଲା। ଏଇ ଦିନକୁ ମୁଁ କେବେଠାରୁ ଅପେକ୍ଷା କରିଥିଲି। ଯେବେଠାରୁ ତୁମେ ଯାଇଛ, ମୁଁ ବାସ୍ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି। ଥରେ ଖାଲି ରାଜର ବାହାଘର ହୋଇଗଲେ ମୁଁ ସବୁ ଦାୟିତ୍ୱରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଯିବି ଆଉ ତମକୁ ଦେଇଥିବା ବଚନରୁ ବି ମୁକ୍ତ ହୋଇଯିବି। ମୀରା, ମୁଁ ତୁମକୁ ଦେଇଥିବା ବଚନ ପୂରା କରିଛି। ଦେଖ, ମୁଁ ଆମ ରାଜକୁ ବହୁତ ବଡ଼ ଡକ୍ଟର ବନେଇଛି। ଜାଣିଛ ମୀରା, ଏଇ ବର୍ଷ ତା ବାହାଘର ହେବ। ଏଇ ବର୍ଷ ଏଇ ଘରେ ସାହାନାଇ ବାଜିବ। ତମେ ଏବେ ଆମ ସାଙ୍ଗରେ ନାହଁ, କିନ୍ତୁ ମୁଁ ଜାଣେ ମହାଶୂନ୍ୟରେ ଥାଇ ତମେ ଆମକୁ ନିଶ୍ଚୟ ଦେଖୁଥିବ। ସେଇଠି ଥାଇକି ତମ ପୁଅକୁ ଆଶୀର୍ବାଦ କର ମୀରା, ଯେମିତି ପଲ୍ଲବୀ ରାଜର ପ୍ରପୋଜାଲକୁ ଆକ୍ସେପ୍ଟ କରି ନିଅନ୍ତୁ।" ଏପଟେ ଆଦ୍ବି ଆଉ ତନ୍ମୟ ଝଗଡ଼ା ଲାଗିବେ। ଆଦ୍ବି କହିବ, "ନାଇଁ ଭାଇ, ମୋ ପାଖରେ ସାନ ଦାଦିମା ଶୋଇବେ ଆଉ ବଡ଼ ଦାଦିମା ତମ ପାଖରେ ଶୋଇବେ।" ତନ୍ମୟ କହିବ, "ନାଇଁ, ସାନ ଦାଦିମା ମୋ ପାଖରେ ଶୋଇବେ ଆଉ ବଡ଼ ଦାଦିମା ତୋ ପାଖରେ ଶୋଇବେ।" ଆଦ୍ବି କହିବ, "ନାଇଁ ଭାଇ, ମୁଁ ସାନ, ସେଥିପାଇଁ ସାନ ଦାଦିମା ମୋ ପାଖରେ ଶୋଇବେ ଆଉ ବଡ଼ ତମେ, ସେଥିପାଇଁ ବଡ଼ ଦାଦିମା ତମ ପାଖରେ ଶୋଇବେ।" ତାପରେ ମମତା ଆସିବ। ଆଦ୍ବି ଆଉ ତନ୍ମୟ ମମତାକୁ ଦେଖି ସାନ ଦାଦିମା ଆସିଗଲେ ଆସିଗଲେ କହି ଢିଙ୍କିଚିକା ଢିଙ୍କିଚିକା କହି ନାଚିବେ। ମମତା କହିବ, "ଆଦ୍ବି, ତୁ କାହିଁକି ହଠାତ୍ ସମସ୍ତଙ୍କ ସାମ୍ନାରେ ତୋର ଏମିତି ଡିସିସନ୍ ଶୁଣେଇ ଦେଲୁ ଯେ ତୋତେ ମାମା ଦରକାର ନାହିଁ ବୋଲି? ତୁ କ'ଣ ଭୁଲିଗଲୁ ତୋ ମାମାଙ୍କର ଲାଷ୍ଟ ୱିଶ୍?" ତାପରେ ଆଦ୍ବି କହିବ, "ମୁଁ ମାମାଙ୍କ ୱିଶ୍ ଆଉ କେବେ ବି ପୂରା କରିବିନି ସାନ ଦାଦିମା।" ଏପଟେ ମାୟା କହିବ ଆଦର୍ଶକୁ, "ଏତେ ଛୋଟ ଛୁଆଟେ ଏତେ ବୁଝିବାର କେମିତି ହୋଇପାରିଲା? ଆଦ୍ବି ଭଲ ହେଲା ଏ ଘରୁ ଫେରି ଆସିଲା। ସେ ଏବେ ଖୁସିରେ ଅଛି, ଆମ ପାଇଁ ସେତିକି ହିଁ ଯଥେଷ୍ଟ।" ଆଦର୍ଶ କହିବ, "ତେଣୁ ଏବେ ମୋତେ ବି ଆଦ୍ବିର ଖୁସି ପାଇଁ ମୋ ଜିଦ୍କୁ ଦୂରେଇ ଦେବାକୁ ପଡ଼ିବ।" ମାୟା କହିବ, "ମାନେ?" ଆଦର୍ଶ କହିବ, "ମୁଁ ଆଦ୍ବିର ଖୁସି ପାଇଁ ମୁଁ ବାହା ହେବି।" ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।